ଭଗବାନ ଗୌତମ ବୁଦ୍ଧଙ୍କ ଜୀବନ କାହାଣୀ। ପ୍ରାୟ 2500 ବର୍ଷ ପୂର୍ବର କଥା। ଭାରତବର୍ଷର ଉତ୍ତର ଭାଗରେ କପିଳବାସ୍ତୁ ନାମକ ଏକ ସୁନ୍ଦର ରାଜ୍ୟ ଥିଲା। ସେଠାରେ ରାଜା ଶୁଦ୍ଧୋଦନ ଏବଂ ରାଣୀ ମାୟାଦେବୀ ରାଜୁତି କରୁଥିଲେ। ରାଜା ଏବଂ ରାଣୀଙ୍କର ସବୁକିଛି ଥିଲା, କିନ୍ତୁ ସନ୍ତାନର ଅଭାବ ତାଙ୍କ ମନରେ ଦୁଃଖ ଭରି ଦେଇଥିଲା। ଅନେକ ପୂଜା ଅର୍ଚ୍ଚନା ପରେ ଏକ ଶୁଭ ବୈଶାଖ ପୂର୍ଣ୍ଣିମା ତିଥିରେ ନେପାଳର ଲୁମ୍ବିନୀ ଉଦ୍ୟାନରେ ରାଣୀ ମାୟାଦେବୀ ଏକ ଦିବ୍ୟ ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ସେହି ଶିଶୁର ନାମ ରଖାଗଲା ସିଦ୍ଧାର୍ଥ, ଯାହାର ଅର୍ଥ ହେଉଛି ଯିଏ ନିଜର ଲକ୍ଷ୍ୟ ହାସଲ କରିସାରିଛି। ଜନ୍ମର ମାତ୍ର 7 ଦିନ ପରେ ମାତା ମାୟାଦେବୀଙ୍କର ଦେହାନ୍ତ ହୋଇଗଲା। ତେଣୁ ଶିଶୁ ସିଦ୍ଧାର୍ଥଙ୍କ ଲାଳନ ପାଳନ ତାଙ୍କ ମାଉସୀ ମହାପ୍ରଜାପତି ଗୌତମୀ କରିଥିଲେ। ଜନ୍ମ ସମୟରେ ରାଜଜ୍ୟୋତିଷମାନେ ଭବିଷ୍ୟବାଣୀ କରିଥିଲେ ଯେ ଏହି ବାଳକ ବଡ଼ ହୋଇ ହୁଏତ ଜଣେ ମହାନ ଚକ୍ରବର୍ତ୍ତୀ ସମ୍ରାଟ ହେବ, ନଚେତ୍ ସଂସାର ତ୍ୟାଗ କରି ଜଣେ ମହାନ ସନ୍ନ୍ୟାସୀ ହେବ ଏବଂ ଜଗତକୁ ଜ୍ଞାନର ଆଲୋକ ଦେଖାଇବ। ଏକଥା ଶୁଣି ରାଜା ଶୁଦ୍ଧୋଦନ ଚିନ୍ତିତ ହୋଇପଡ଼ିଲେ। ସେ ଚାହୁଁଥିଲେ ତାଙ୍କ ପୁଅ ରାଜା ହେଉ, ସନ୍ନ୍ୟାସୀ ନୁହେଁ। ତେଣୁ ସେ ସିଦ୍ଧାର୍ଥଙ୍କ ପାଇଁ ରାଜପ୍ରାସାଦ ଭିତରେ ସମସ୍ତ ପ୍ରକାର ସୁଖ ସୁବିଧାର ବ୍ୟବସ୍ଥା କଲେ। ଦୁଃଖ, କଷ୍ଟ, ରୋଗ କିମ୍ବା ମୃତ୍ୟୁ ବିଷୟରେ ଯେପରି ସିଦ୍ଧାର୍ଥ କିଛି ଜାଣି ନ ପାରନ୍ତି, ସେଥିପାଇଁ କଡ଼ା ପହରା ଲଗାଗଲା। ସିଦ୍ଧାର୍ଥ ସୁନାରୂପାର ପ୍ୟାଲେସ୍ ଭିତରେ ବଢ଼ିଲେ। ଯୌବନ ଅବସ୍ଥାରେ ତାଙ୍କର ବିବାହ ସୁନ୍ଦରୀ ରାଜକୁମାରୀ ଯଶୋଧାରାଙ୍କ ସହ ହେଲା ଏବଂ ତାଙ୍କର ଏକ ପୁତ୍ର ସନ୍ତାନ ହେଲା, ଯାହାର ନାମ ଥିଲା ରାହୁଳ। ସିଦ୍ଧାର୍ଥ ରାଜ୍ୟ ଭ୍ରମଣରେ ବାହାରିଲେ। ସେଦିନ ତାଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଗଲା। ସେ ରାସ୍ତାରେ ଚାରୋଟି ଦୃଶ୍ୟ ଦେଖିଲେ, ଯାହା ତାଙ୍କ ହୃଦୟକୁ ଦୋହଲାଇ ଦେଲା। ଏକ, ପ୍ରଥମେ ସେ ଜଣେ ବୃଦ୍ଧ ଲୋକକୁ ଦେଖିଲେ, ଯିଏ ବାଡ଼ି ଧରି କଷ୍ଟରେ ଚାଲୁଥିଲା। ସିଦ୍ଧାର୍ଥ ନିଜ ସାରଥୀ ଛନ୍ଦକଙ୍କୁ ପଚାରିଲେ, "ଏ ଲୋକର ଏପରି ଅବସ୍ଥା କାହିଁକି?" ସାରଥୀ ଉତ୍ତର ଦେଲେ, "ରାଜକୁମାର, ବାର୍ଦ୍ଧକ୍ୟ ସମସ୍ତଙ୍କ ଜୀବନରେ ଆସେ। ଆଜି ଆପଣ ଯୁବକ ଅଛନ୍ତି, କିନ୍ତୁ ଦିନେ ଆପଣ ମଧ୍ୟ ବୃଦ୍ଧ ହେବେ।" ଦୁଇ, କିଛି ବାଟ ଗଲା ପରେ ସେଇ ଜଣେ ରୋଗୀକୁ ଦେଖିଲେ, ଯିଏ ଯନ୍ତ୍ରଣାରେ ଛଟପଟ ହେଉଥିଲା। ସିଦ୍ଧାର୍ଥ ବୁଝିଲେ ଯେ ଶରୀର କେବେ ବି ରୋଗଗ୍ରସ୍ତ ହୋଇପାରେ। ତିନି, ତୃତୀୟରେ ସେ ଏକ ଶବ ଶୋଭାଯାତ୍ରା, ମୃତ ବ୍ୟକ୍ତି ଦେଖିଲେ। ସେ ଜାଣିବାକୁ ପାଇଲେ ଯେ ମୃତ୍ୟୁ ଅଟଳ ଏବଂ ଏଥିରୁ କେହି ରକ୍ଷା ପାଇପାରିବେ ନାହିଁ। ଚାରି, ଶେଷରେ ସେ ଜଣେ ସନ୍ନ୍ୟାସୀଙ୍କୁ ଦେଖିଲେ, ଯିଏ ଖୁବ୍ ଶାନ୍ତ ଏବଂ ତେଜସ୍ୱୀ ଦେଖାଯାଉଥିଲେ। ଏହି ଚାରୋଟି ଦୃଶ୍ୟ ସିଦ୍ଧାର୍ଥଙ୍କ ମନରେ ବୈରାଗ୍ୟ ଭାବ ସୃଷ୍ଟି କଲା। ସେ ଭାବିଲେ, ଯଦି ଜୀବନରେ ବାର୍ଦ୍ଧକ୍ୟ, ରୋଗ ଏବଂ ମୃତ୍ୟୁ ନିଶ୍ଚିତ, ତେବେ ଏହି କ୍ଷଣସ୍ଥାୟୀ ସଂସାରର ମୋହ ରଖି ଲାଭ କ'ଣ? ମଣିଷ କାହିଁକି ଦୁଃଖ ପାଉଛି? ଏହି ଦୁଃଖରୁ ମୁକ୍ତି ପାଇବାର ଉପାୟ କ'ଣ? ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବା ପାଇଁ ସିଦ୍ଧାର୍ଥ ନିଷ୍ପତ୍ତି ନେଲେ। 29 ବର୍ଷ ବୟସରେ ଗୋଟିଏ ଅନ୍ଧାର ରାତିରେ ସେ ନିଜର ଶୋଇଥିବା ପତ୍ନୀ ଯଶୋଧାରା ଏବଂ ନିରୀହ ଶିଶୁ ରାହୁଳଙ୍କୁ ଛାଡ଼ି ରାଜପ୍ରାସାଦ ତ୍ୟାଗ କଲେ। ସେ ରାଜକୀୟ ବସ୍ତ୍ର ତ୍ୟାଗ କରି ସାଧାରଣ ଗୈରିକ ବସ୍ତ୍ର ପିନ୍ଧିଲେ। ଏହି ଘଟଣାକୁ ବୌଦ୍ଧ ଧର୍ମରେ ମହାଭିନିଷ୍କ୍ରମଣ କୁହାଯାଏ। ନରେ ସିଦ୍ଧାର୍ଥ ଅନେକ ଗୁରୁଙ୍କ ପାଖକୁ ଗଲେ ଏବଂ କଠୋର ତପସ୍ୟା ଆରମ୍ଭ କଲେ। ସେ ଖାଇବା ପିଇବା ଛାଡ଼ିଦେଲେ, ଯାହା ଫଳରେ ତାଙ୍କ ଶରୀର କଣ୍ଟା ପରି ହୋଇଗଲା। କିନ୍ତୁ ଏତେ କଷ୍ଟ ସହିବା ପରେ ମଧ୍ୟ ତାଙ୍କୁ ଶାନ୍ତି ମିଳିଲା ନାହିଁ। ସେ ବୁଝିପାରିଲେ ଯେ ଅତ୍ୟଧିକ ଭୋଗବିଳାସ ଯେପରି ଖରାପ, ଅତ୍ୟଧିକ କଠୋର ତପସ୍ୟା ମଧ୍ୟ ସେହିପରି ଖରାପ। ଜୀବନରେ ମଧ୍ୟମ ମାର୍ଗ ଆପଣେଇବା ଉଚିତ। ଏହାପରେ ସେ ଗୟା ବିହାର ନାମକ ସ୍ଥାନରେ ନିରଞ୍ଜନା ନଦୀ କୂଳରେ ଏକ ଅଶ୍ୱତ୍ଥ ଗଛ, ବୋଧି ବୃକ୍ଷ ତଳେ ଧ୍ୟାନରେ ବସିଲେ। ସେ ପ୍ରତିଜ୍ଞା କଲେ, "ଯେ ପର୍ଯ୍ୟନ୍ତ ମୋତେ ସତ୍ୟର ଜ୍ଞାନ ନ ମିଳିଛି, ମୁଁ ଏଠାରୁ ଉଠିବି ନାହିଁ।" ଦୀର୍ଘ ଦିନର ଧ୍ୟାନ ପରେ 35 ବର୍ଷ ବୟସରେ ବୈଶାଖ ପୂର୍ଣ୍ଣିମା ରାତିରେ ସିଦ୍ଧାର୍ଥଙ୍କୁ ଦିବ୍ୟ ଜ୍ଞାନ ପ୍ରାପ୍ତି ହେଲା। ସେ ଦୁଃଖର କାରଣ ଏବଂ ନିବାରଣର ଉପାୟ ପାଇଲେ। ସେହି ଦିନଠାରୁ ସେ ଗୌତମ ବୁଦ୍ଧ, ଜାଗ୍ରତ ପୁରୁଷ ନାମରେ ପରିଚିତ ହେଲେ। ଧର୍ମ ପ୍ରଚାର। ଜ୍ଞାନ ପ୍ରାପ୍ତି ପରେ ବୁଦ୍ଧ ବାରାଣାସୀ ନିକଟ ସାରନାଥ ଗଲେ। ସେଠାରେ ସେ ନିଜର ପାଞ୍ଚ ଜଣ ପୁରୁଣା ସାଥୀଙ୍କୁ ପ୍ରଥମ ଉପଦେଶ ଦେଲେ। ଏହାକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ବୁଦ୍ଧଦେବ ଲୋକମାନଙ୍କୁ ସରଳ ଭାଷାରେ ପାଲି ଭାଷା ବୁଝାଇଲେ। ସେ କହିଲେ, ସଂସାର ଦୁଃଖମୟ, କିନ୍ତୁ ଏହାର ସମାଧାନ ଅଛି। ସେ ଚାରି ଆର୍ଯ୍ୟ ସତ୍ୟ ବିଷୟରେ କହିଲେ। ଏକ, ସଂସାରରେ ଦୁଃଖ ଅଛି। ଦୁଇ, ଦୁଃଖର କାରଣ ହେଉଛି କାମନା ବା ଇଚ୍ଛା। ତିନି, କାମନାକୁ ବିନାଶ କଲେ ଦୁଃଖ ଦୂର ହେବ। ଚାରି, ଏଥିପାଇଁ ଅଷ୍ଟାଙ୍ଗ ମାର୍ଗ, ସତ ଚିନ୍ତା, ସତ କର୍ମ ଇତ୍ୟାଦି ଅନୁସରଣ କରିବାକୁ ହେବ। ବୁଦ୍ଧ ସାରା ଜୀବନ ଗାଁ ଗାଁ ବୁଲି ଲୋକମାନଙ୍କୁ ଅହିଂସା, ପ୍ରେମ, କରୁଣା ଏବଂ ସମାନତାର ପାଠ ପଢ଼ାଇଲେ। ସେ ଜାତିପ୍ରଥା ବିରୁଦ୍ଧରେ ଥିଲେ ଏବଂ କହିଥିଲେ ଯେ କେହି ଜନ୍ମରୁ ବ୍ରାହ୍ମଣ କିମ୍ବା ଶୂଦ୍ର ହୁଏ ନାହିଁ। ନିଜ କର୍ମ ଦ୍ୱାରା ମଣିଷ ମହାନ ହୁଏ। ଦୀର୍ଘ 45 ବର୍ଷ ଧରି ଧର୍ମ ପ୍ରଚାର କରିବା ପରେ 80 ବର୍ଷ ବୟସରେ କୁଶୀନଗରଠାରେ ଭଗବାନ ବୁଦ୍ଧ ଦେହତ୍ୟାଗ କଲେ। ଏହାକୁ ମହାପରିନିର୍ବାଣ କୁହାଯାଏ। ତାଙ୍କର ଶେଷ ବାଣୀ ଥିଲା ଆତ୍ମଦୀପ ଭବ, ଅର୍ଥାତ୍ ନିଜର ଦୀପ ନିଜେ ହୁଅ, ନିଜ ଭିତରେ ଜ୍ଞାନର ଆଲୋକ ଜାଳ। ଆଜି ମଧ୍ୟ ଭଗବାନ ବୁଦ୍ଧଙ୍କ ବାଣୀ ସମଗ୍ର ବିଶ୍ୱକୁ ଶାନ୍ତିର ବାଟ ଦେଖାଉଛି। ତାଙ୍କର କାହାଣୀ ଆମକୁ ଶିଖାଏ ଯେ ରାଜପାଟ ଏବଂ ଧନ ସମ୍ପତ୍ତିରେ ପ୍ରକୃତ ସୁଖ ନାହିଁ, ବରଂ ମାନବ ସେବା, ଦୟା, କ୍ଷମା ଏବଂ